ଆସନ୍ତା 24 ତାରିଖ ଆମର ଯେଉଁ ପୌର ନିର୍ବାଚନ ରହିଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ନିଷ୍ପକ୍ଷ ଭାବରେ ଅବାଧ ଭାବରେ କରିବା କମିଶନରେଟ୍ ପୁଲିସର ସବୁଠୁ ବଡ଼ ଦାୟିତ୍ୱ ଏବଂ ସେହି ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରିବା ପାଇଁ କମିଶନରେଟ୍ ପୁଲିସ ବଦ୍ଧପରିକର। ଗତକାଲି ଯେଉଁ ଆପଣ କହିବେ ଯେମିତି ନିର୍ବାଚନୀ ହିଂସାର ପ୍ରଥମ ଘଟଣା ଏଇଠି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହୋଇଥିଲା, କାଲି ସନ୍ଧ୍ୟାବେଳେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ, ଦୁଇ ମାରପିଟ୍ ହୋଇଥିଲା। ତ ଶେଷ ଦୁଇଟି ଘଟଣା ମାନେ ଶେଷ ଘଟଣାଟି ଥାନା ସାମ୍ନାରେ ହୋଇଥିଲା। ଯେହେତୁ ନିର୍ବାଚନୀ ହିଂସାକୁ ଆମେ କସ୍ମିନ୍ କାଳେ ବରଦାସ୍ତ କରିବୁନି, ମୁଁ ସୂଚାଇ ଦେବାକୁ ଚାହିଁଛି ଯେ ଯିଏ ବି ଏହି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଘଟଣା ଘଟିଲା ସେଥିରେ ଖବର ଅନୁସାରେ କିଛି ବ୍ୟକ୍ତି ଆହତ ହୋଇ ଓ ଗୁରୁତର ଆହତ ହୋଇକି ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏଇ ଯେଉଁ ଘଟଣା ଘଟିଛି ଏଥିପାଇଁ ନିଜେ DCP ଏଇଠି ଥାନାରେ ଉପସ୍ଥିତ ରହି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦାରଖ କରିଛନ୍ତି। ଆଉ ମୁଁ ସୂଚାଇ ଦେବାକୁ ଚାହୁଁଛି, ମୁଁ କ୍ଲିୟର କଟ୍ ଇନ୍ଷ୍ଟ୍ରକ୍ସନ୍ ବି ଦେଇଛି, ହିଂସାତ୍ମକ ଘଟଣାରେ ଯିଏ ବି ସଂଶ୍ଲିଷ୍ଟ ତାଙ୍କୁ ଆମେ ଛାଡ଼ିବୁ ନାହିଁ, ତାଙ୍କୁ ଗିରଫ କରିବୁ। ଖାଲି ଏଇଟା ଏଇ ଘଟଣା ପାଇଁ ନୁହେଁ, ଏଇ ଯେଉଁ ପୌର ନିର୍ବାଚନ ତାକୁ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ କରିବା ଆମର ଗୁରୁ ଦାୟିତ୍ୱ, ଆଉ ନିଷ୍ପକ୍ଷ ଭାବରେ ଏଇଟା କରିବା ମଧ୍ୟ ଆମର ଗୋଟେ ବିରାଟ କର୍ତ୍ତବ୍ୟ। ତେଣୁ ମୁଁ ସୂଚାଇ ଦେଉଛି ପୁରା କମିଶନରେଟ୍ ଅଞ୍ଚଳ, ସେ ଭୁବନେଶ୍ୱର ହେଉ କଟକ ହେଉ, ହିଂସାକୁ ପୁଲିସ କମିଶନରେଟ୍ ବରଦାସ୍ତ କରିବ ନାହିଁ। ଯିଏ ବି ହିଂସା ଘଟଣା ଘଟଉଛି ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମର ପାଟ୍ରୋଲିଂ ବ୍ୟବସ୍ଥା ହେଉ, ପ୍ରୋଫିଲାକ୍ଟିକ୍ ମେଜର୍ସ ହିସାବରେ ମଦ ଏଗେନ୍ଷ୍ଟରେ ରେଡ୍ ହେଉ, ନାର୍କୋଟିକ୍ସ ଏଗେନ୍ଷ୍ଟରେ ରେଡ୍ ହେଉ, ଆଉ ଯାହାର ପୁରୁଣା ୱାରେଣ୍ଟ ଅଛି ସେଇ ୱାରେଣ୍ଟିଙ୍କ ବିରୁଦ୍ଧରେ ରେଡ୍ ହେଉ, ତାକୁ ଆମେ ତ୍ୱରିତ କରିଛୁ। ତେଣୁ ଏଇ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ, ଏକମାତ୍ର ଲକ୍ଷ୍ୟ ରହିବ ଯେ କେମିତି ଏହି ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ। ଦେଖନ୍ତୁ, ନିଜେ DCP ବସି ଏଇଠି ବହୁତ ସମୟ ଧରି ବସି ଏ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏସବୁ କରିଛନ୍ତି। ତେଣୁ ତୁରନ୍ତ ଆମେ ଏଇ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ଫ୍ଲାଗ୍ ମାର୍ଚ୍ଚ ଗୋଟେ ଜିନିଷ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ପୁଲିସ ଆଲର୍ଟ ଅଛି, ଖାଲି ଏଇଠି ନାହିଁ, ଆମ ସମଗ୍ର ରାଜଧାନୀ ଏବଂ କଟକରେ ଆମର ଲକ୍ଷ୍ୟ ରହିବ ନିର୍ବାଚନ ଶାନ୍ତିପୂର୍ଣ୍ଣ। ଆମେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହିଁବୁ ଯେ ଯିଏ ବି ହିଂସାରେ ଲିପ୍ତ ରହିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଫ୍ଲାଗ୍ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଯେ ଆମେ ତତ୍ପର ରହିଛୁ, ଆମେ ପ୍ରସ୍ତୁତ ରହିଛୁ।